ଆପଣ ପୁରୀ ମନ୍ଦିର ଯାଉଥିବେ ନିଶ୍ଚୟ ଅବଢ଼ା ଖାଉଥିବେ। ଅବଢ଼ା ଖାଇବା ଆଗରୁ ତ କେତେ ନିୟମ ଅଛି ଯେଉଁଟାକି ମାନିବା ଆବଶ୍ୟକ। ଯେମିତି ଅବଢ଼ା ଆମେ କେତେବେଳେ ଆସନରେ ବସିକି ଖାଇବା କଥା ନୁହେଁ। ଅବଢ଼ା ସବୁବେଳେ ଖାଇଲା ବେଳେ ତଳେ ବସିକି ଖାଇବ। ଅବଢ଼ା ଯେତେବେଳେ ଆନନ୍ଦ ବଜାରରେ ଖାଉଛନ୍ତି ଆପଣ ପୂର୍ବ ଦିଗକୁ ମୁହଁ କରିକି ଅବଢ଼ା ଖାଇବେ। ଅବଢ଼ା ପୂର୍ବ ଦିଗକୁ ମୁହଁ କରି ଖାଇଲେ ଭଲ। ତାକୁ ଛାଡ଼ିକି ଯେତେବେଳେ ଅବଢ଼ା ଖାଉଥିବେ ଘର କଥା କି ପରିବାର କଥା କିଛି ଆପଣ ଡିସ୍କସନ୍ କରିବେ ନାହିଁ। ଏଇଟାକୁ ଆପଣଙ୍କୁ ଜଗିବାକୁ ପଡ଼ିବ। ତାପରେ ଅବଢ଼ା ଖାଇସାରିଲା ପରେ ଯେଉଁ ପତ୍ରଟାକୁ କେତେବେଳେ ଭାଙ୍ଗନ୍ତିନି। ପତ୍ରଟାକୁ ଯେମିତି ଆଣିଥିବେ ସେମିତି ନେଇକି ତାକୁ କ'ଣ କରିବେ, ଯେଉଁଠି ପକାଇବା ଜାଗାରେ ପକାଇଦେବେ, ଡଷ୍ଟବିନ୍ରେ କି ଯାହା ଯେଉଁ ଅଛି ସେଠି ମନ୍ଦିର ପାଖରେ ସେଠି ପକାଇଦେବେ। ତାପରେ ଆଉ ଗୋଟେ ଜିନିଷ, ହାତ ଧୋଇବା ଆଗରୁ ମୁଣ୍ଡରେ ଟିକେ ହାତ ମାରିବେ। ୟାକୁ ଛାଡ଼ିକି ଆପଣ ଯେତେବେଳେ କୁଳି କରୁଛନ୍ତି ସେ କୁଳିଟାକୁ କ'ଣ କରିବେ, ଢୋକିଦେବେ, ପେଟକୁ ନେଇଯିବେ। ତାକୁ ଡାଇରେକ୍ଟ ପକାଇବେନି, ପ୍ରଥମ କୁଳିଟାକୁ ଭିତରକୁ ନେଇଯିବେ। ଇଏ ଆମ ଅବଢ଼ା ଖାଇବାର କେତେକ ନିୟମ। ତାପରେ ଅବଢ଼ା ଖାଇସାରିଲା ବେଳେ ଆପଣ ଦେଖନ୍ତୁ ଅବଢ଼ା ସବୁ ମାଡ଼ିଥିବେ ଗୋଡ଼ରେ, ତ ତାକୁ ମାର୍ଜନ କରିବାକୁ ଆପଣ କ'ଣ କରିବେ, ପୁରୀ ସମୁଦ୍ର ପାଖକୁ ଯିବେ ଆଉ ଗୋଡ଼ଟାକୁ ଧୋଇଦେବେ। ତ ପୁରୀ ସମୁଦ୍ର ଯେଉଁ ପାଣି କ'ଣ କରିବେ, ଆପଣଙ୍କୁ ତା ଲହରଟା ଆପଣ ଆଡ଼କୁ ଆସିବ, ଆପଣ ଅଟୋମେଟିକ୍ ଆପଣ ଗୋଡ଼ ଧୋଇ ହେଇଯିବ। ଆଉ ପୁରୀ ପାଖରେ ଥିବା ଯେଉଁ ସମୁଦ୍ର ସିଏ ଅବଢ଼ା ଅଛି ବି ଅବଢ଼ା ପାଇଯିବେ। ତା ବି ମାନେ ସେ ବି ଗୋଟେ ଅଛି ଷ୍ଟୋରି। ତ ଏଇସବୁ ନିୟମ ମାନିକି ଆପଣ କ'ଣ କରିବେ, ଅବଢ଼ା ଖାଇବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ପୁରୀ ଯାଆନ୍ତୁ ନିଶ୍ଚୟ, ଆଉ ଅବଢ଼ା ନିଶ୍ଚୟ ଖାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।